ସେଇ କୋଉ ଯାଏ ପାଠ ପଢୁଛି କହିଲୁ? କୋଉ ଯାକ ପଢିଛି ପଢ ହସ ନାଇଁ ନାଇଁ କୋଉ କ୍ଲାସ ଯାକେ ପଢିଛୁ? ବୋଲେ ମୁଁ ଟ୍ୟୁସନ୍ ହେଉଥିଲି ନା। ଟ୍ୟୁସନ ସ୍କୁଲ ଯାଇନୁ? ହାଁ ସ୍କୁଲ ଯାଇନୁ? ନାଇଁ ସ୍କୁଲ ଟ୍ୟୁସନ୍ ପରେ ଯାଇଥାନ୍ତି ସ୍କୁଲକୁ। ତାପରେ ଆଉ ମାଷ୍ଟର ବାଡ଼େଇଲା ବାଡ଼େଇକି ଗୋଡ଼ ଫଟେଇ ଦେଲା କୁଆଡ଼େ ଦେଇ ପଳେଇ ଯାଇଲି। ସେ କ'ଣ ହେଲା ଟ୍ୟୁସନ୍ ହେଉଛି ଗୋଟା ମାଆଟିଆଣୀ ଗୋଟା ତା ଘଇରେ ଯାଇ କଲିକତାରେ ସେ କହିଛି ତାଙ୍କ ଦୁଇଟା କାଚରା ଆସନ୍ତି କାଚରା ଦୁଇଟା ଆସନ୍ତି ସେଠୁ ମୁଁ ସେଠୁ ମତେ ସେ କହିଲା ଆମେ ଛୁଆ ଆମେ ଶୁଣୁନା ଶୁଣିଯା ସେଠୁ ସେ ଯେଉଁଠୁ କହିଲା ମତେ କହିଲା ଆମେ 4-6 ଜଣ ଟ୍ୟୁସନ୍ ହେଉଛୁ ଛୁଆ ସେଠୁ ମତେ କହିଲା ଯିଏ ଆଗେ ପାଠ ଦେଖେଇବ ତାହେଲେ ସୁନା ପୁଅ ହେବ ଝୁନା ଝୁଅ ହେବ। ମୁଁ କ'ଣ କଲି ଦେଖିଦେଲି ଦେଖିଦେଲି ଆଗେ ନେଇ ପଳେଇଲି ଆଉ ଘର ଭିତରକୁ ଆଉ ବନରେ ବଇଛି ଆଉ ମୁଁ ଏତେ ଏଇନାକେ ସବୁ ନା ଏତେ କଥା ଜାଣିଲେଣି ସେତେବେଳେ କିଏ ଜାଣିଛି। ମୁଁ ସେଠୁ ଯାଇ ଡାକିଲି ଦିଦି ଡାକିଲା ବେଳକୁ ଶୁଣିଲେନି କାଚରା ସେ ମର୍ଦ୍ଦ ପଇଛନ୍ତି ଘର ଭିତରେ ସେ ଶୁଣିଲେନି ସେ ମୁଁ ଏଇଠି ଚେକା ବଲି ପକେଇ ବଇଛି ଆଉ ଏମିତି ଆଉ ବଇଛି ସେ ଯୋଉଟା ଆଇଲା ଆଙ୍ଗୁଠି ଧରି ପିଟି ଦେଲା।